ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ସରସ ବୈଦିକ ଟ୍ରଷ୍ଟ ଦ୍ୱାରା ଶଙ୍କରାନନ୍ଦ ବୈଦିକ ଗୁରୁକୁଳ ପ୍ରତିଷ୍ଠା ଉତ୍ସବ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କାଶୀପୀଠ ଶଙ୍କରାଚାର୍ଯ୍ୟ ସ୍ୱାମୀ ନରେନ୍ଦ୍ର ନନ୍ଦ ସରସ୍ୱତୀ ଯୋଗ ଦେଇ ବୈଦିକ ସନାତନ ଧର୍ମ ଉପରେ ଆଲୋକପାତ କରିଥିଲେ। ଏଥିପୂର୍ବରୁ ସ୍ୱାମୀଜୀଙ୍କୁ ଭବ୍ୟ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା। ପରେ ସିଟି ସ୍କୁଲ ପଡ଼ିଆଠାରେ ବିଶାଳ ସନାତନ ଧର୍ମ ଓ ବୈଦିକ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏଥିରେ ସ୍ୱାମୀ ସତ୍ୟାନନ୍ଦ ମହାରାଜ, ସ୍ୱାମୀ ଭାସ୍କର ତୀର୍ଥ, ରାଜେନ୍ଦ୍ର ନନ୍ଦ ପ୍ରଭୃତି ବହୁ ମାନ୍ୟଗଣ୍ୟ ସାଧୁସନ୍ଥ ଯୋଗ ଦେଇଥିଲେ। ଶଙ୍କରାଚାର୍ଯ୍ୟ ସନାତନ ଧର୍ମର ବ୍ୟାଖ୍ୟା କରିବା ସହ ଭାରତ ସମ୍ବିଧାନର ସମୀକ୍ଷା ଆବଶ୍ୟକ ଓ ରାଜନେତାଙ୍କ ଶିକ୍ଷାଗତ ଯୋଗ୍ୟତା ନିରୂପଣ, ଧର୍ମନିରପେକ୍ଷ ଶବ୍ଦକୁ ବାଦ୍ ଦେଇ ଭାରତକୁ ସନାତନ ହିନ୍ଦୁ ରାଷ୍ଟ୍ରର ମାନ୍ୟତା ଦେବା, ତିନି ସେନାବାହିନୀକୁ ସର୍ବୋଚ୍ଚ କ୍ଷମତା ଦେବା, ଦେଶଦ୍ରୋହୀଙ୍କୁ ଜେଲରେ ସୁରକ୍ଷା ନ ଦେଇ ସେମାନଙ୍କୁ ସର୍ବସମ୍ମୁଖରେ ଫାଶୀ ଦେବା ପ୍ରଭୃତି ଦାବି ଉପସ୍ଥାପନା କରିଥିଲେ। ରାୟଗଡ଼ା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଟିଭି ପିସିଆର୍।